Hello friends, Jay Jagannath. Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଜି ଆଣ୍ଡ କୁଇକ୍ ରେସିପିଟେ ନେଇକି ଆସିଛି। ତାର ନାଁ ହେଉଛି ପନିର ଭୁଜିଆ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଆଉ ଏଇଟା ବନେଇବା ବହୁତ ସହଜ ହୋଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଠି ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକିଏ ମେଥି ପତ୍ର ନେଇଛି, ଜିରା ଗୁଣ୍ଡ, କଞ୍ଚା ଜିରା ଏବଂ ତା ସହିତ ଦୁଇ ଚାରିଟା ଭୃସୁଙ୍ଗ ପତ୍ର ନେଇଛି, ଲୁଣ ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, ଦୁଇଟି ବଡ଼ ସାଇଜ୍ ପିଆଜକୁ କାଟି ନେଇଛି ଆଉ ଏଇଠି ମୁଁ 100 ଗ୍ରାମ ଛେନାକୁ ନେଇଛି। ତା ସହିତ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ନେଇଛି ମୁଁ। ଏବେ ଚାଲନ୍ତୁ କରିଟି ବନେଇବା ଷ୍ଟାର୍ଟ କରିବା। ଏବେ ଗୋଟେ କଢ଼େଇକୁ ମୁଁ ଭଲ ଭାବରେ ଗରମ ହେବା ପାଇଁ ଦେଲି। ଗରମ ହେବା ମାତ୍ରେ ସେଥିରେ ରଖିଥିବା ତେଲକୁ ଆଡ଼୍ କଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେବା ମାତ୍ରେ ରଖିଥିବା ଭୃସଙ୍ଗ ପତ୍ରକୁ ମୁଁ ପକାଇଲି। ଭୃସଙ୍ଗ ପତ୍ରଟି ଟିକେ ହେଇଗଲା ମାତ୍ରେ ରଖିଥିବା ଜିରାକୁ ମଧ୍ୟ ଆଡ଼୍ କଲି। ଜିରା ଫୁଟିଗଲା ପରେ ଏବେ ଦେଖନ୍ତୁ, ସେଥିରେ ରଖିଥିବା କାଟିକି ପିଆଜକୁ ଆଡ଼୍ କରିକି ମୁଁ ଏଇଭଳି ଭାବରେ ଭଲ ଭାବରେ ଟିକେ ନାଡ଼େଇ ନେଉଛି। ଏଟାକୁ ବେଶୀ ଲାଲ କରିବିନି ମୁଁ, ଅଳ୍ପ ଟିକେ ହାଲକା ଗୋଲ୍ଡେନ୍ କଲର୍ କରିବି। ଟିକେ କଲର୍ ଚେଞ୍ଜ ହେଲା ବେଳକୁ ରଖିଥିବା ମେଥି ପତ୍ରକୁ ମୁଁ ସେଥିରେ ଆଡ଼୍ କରିଛି। ମେଥି ପତ୍ରର ବାସ୍ନା ଏଥିରେ ବହୁତ ଭଲ ଲାଗିଥାଏ। ତା ସହିତ ଏଇ ଭୃସଙ୍ଗା ପତ୍ରର ବାସ୍ନା ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏଇ ପିଆଜର କଲର୍ ହାଲକା ଟିକେ ଚେଞ୍ଜ ହେଇଯାଇଛି। ସେଇ ଟାଇମ୍ରେ ରଖିଥିବା ଗୋଟେ ଛୋଟ ଟମାଟୋକୁ କାଟିକି ରଖିଥିଲି, ସେଇ ଟମାଟୋକୁ ମଧ୍ୟ ମୁଁ ସେଥିରେ ଆଡ଼୍ କରିବି ଏବଂ ଏଇ ଟମାଟୋକୁ ମଧ୍ୟ ତା ସହିତ ଭଲ ଭାବରେ ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ନେବି। ତ ଫ୍ରେଣ୍ଡସ୍, ଏଇଟା ବନେଇବା ବହୁତ ସହଜ ହୋଇଥାଏ। ଏଇଟା ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଏଥିରେ ଦେଇଥିବା ଟମାଟୋ ଗୁଡ଼ିକ ସିଝିଗଲାଣି। ସିଝିଯିବା ମାତ୍ରେ ହିଁ ସେଥିରେ ରଖିଥିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏସବୁ ଅଳ୍ପ ମସଲାକୁ ଏକା ସହିତ ହିଁ ମୁଁ ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେଲି। এই ମସଲାଟିକୁ ସେତେ ପର୍ଯ୍ୟନ୍ତ କରିବି, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ି ଯାଇଥିବ। ତେଲ ଛାଡ଼ିଲା ପରେ ଦେଖନ୍ତୁ, ରଖିଥିବା ଏଇ 100 ଗ୍ରାମ ଛେନାକୁ ମୁଁ ସେଥିରେ ଆଡ଼୍ କଲି। ଏଇ ବଡ଼ ବଡ଼ ପିସ୍ ଥିବା ଛେନା ଗୁଡ଼ିକୁ ଟିକେ ସେଇ ଚଟୁ ମାଧ୍ୟମରେ ଟିକେ ଭାଙ୍ଗି ନେବେ ଏଇଭଳି ଭାବରେ। ତାପରେ ସ୍ୱାଦ ଅନୁସାରେ ଲୁଣ ସବୁଠାରୁ ଶେଷରେ ହିଁ ଆଡ଼୍ କରିବେ। ଦେଖନ୍ତୁ, ଏଇଟାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏଟାକୁ ଗ୍ୟାସ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ମୁଁ ରଖିବି ଆଉ ଏଇଭଳି ଭାବରେ ମଝିରେ ମଝିରେ ନାଡ଼େଇ ନେବି। ଏଇଟା ଯେତେବେଳେ ପ୍ରିପେୟାର ହେଇଯିବ, ଏଇଟା ମଧ୍ୟ ଅଏଲ୍ ସାଇଡ଼୍ ଛାଡ଼ିଦେବ ଆଉ ଏଟାର ବାସ୍ନା କେତେ ସୁନ୍ଦର ଆସୁଛି। ଦେଖନ୍ତୁ, ଏଇଟା ବିଲକୁଲ ହିଁ ପ୍ରିପେୟାର ହେଇଗଲା। ଏଇଟା ବହୁତ କମ୍ ଟାଇମ୍ରେ ପ୍ରିପେୟାର ହେଇଥାଏ। ଏଇଟା ରୁଟି ସହିତ ଖାଇବାକୁ ଭଲ ଲାଗେ ଏବଂ ଭାତ ସହିତ ବି ଖାଇବା ପାଇଁ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏଟାକୁ ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।